ଦୂରଦର୍ଶୀ ପତ୍ରିକାର 16ତମ ସ୍ୱନକ୍ଷତ୍ର ଉତ୍ସବ 2024 ପାଳନ ଅବସରରେ ମଞ୍ଚରେ ଆସୀନ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ରଘୁବର ଦାସ ମହୋଦୟ, ମଞ୍ଚରେ ଆସୀନ ପ୍ରଣମ୍ୟ କିଟ୍ ଓ କିସ୍ର ପ୍ରତିଷ୍ଠାତା, ଶିକ୍ଷା କ୍ଷେତ୍ରରେ ଯେଉଁ ଆନ୍ଦୋଳନ କରିଛନ୍ତି ସେ ଆନ୍ଦୋଳନର ପୁରୋଧା ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟ, ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ ମହୋଦୟ, ଦୂରଦର୍ଶୀର ସମ୍ପାଦକ ଦୁର୍ଗା ପ୍ରସାଦ ସାମନ୍ତରାୟ ମହୋଦୟ ତଥା ଆଜି ଦୂରଦର୍ଶୀ ପତ୍ରିକା ପକ୍ଷରୁ ଏଠାରେ ସମ୍ବର୍ଦ୍ଧିତ ହେବାକୁ ଥିବା 12 ଜଣ ଓଡ଼ିଶାର ପ୍ରତିଭୂଙ୍କୁ ମୁଁ ପ୍ରଣାମ କରୁଛି, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର କରୁଛି। ଗୋଟିଏ ଖବରକାଗଜ ତାକୁ ପରିଚାଳନା କରିବା ଏବଂ ତାକୁ 16 ବର୍ଷ ପର୍ଯ୍ୟନ୍ତ ଆଣିକି ପହଞ୍ଚେଇବା କିଛି ଛୋଟ କଥା ନୁହେଁ। ଯେଉଁମାନେ ଏଇଠି ଅଛନ୍ତି ବୟସ୍କ, ଯେଉଁମାନେ ମା ବାପା, ଗୋଟିଏ ଛୋଟ ପିଲାଟି ଶୈଶବରୁ କୈଶୋର ତାପରେ ଯୌବନ ପର୍ଯ୍ୟନ୍ତ ତାକୁ ବଢ଼େଇବା କେତେ କଷ୍ଟକର ସେଇଟା ସମସ୍ତ ମା ବାପା ଜାଣିଛନ୍ତି ଏବଂ ସେଇଟା ପତ୍ରିକାର ସମ୍ପାଦକ ମଧ୍ୟ ସେଇଟା ଉପଲବ୍ଧି କରିଥାନ୍ତି। ଏବଂ ଯେତେବେଳେ 16 ବର୍ଷ ହେଇଯାଏ ସେତେବେଳେ ପୂର୍ଣ୍ଣ ଯୌବନ ହେଇଯାଏ। ଜଣେ କିଶୋର ଯେତେବେଳେ 16 ବର୍ଷ ହେଇଯାଏ ସେ ଯୁବକରେ ଉପନୀତ ହୁଏ, ଯୌବନରେ ଉପନୀତ ହୁଏ। ସେଇଭଳି ଜଣେ କିଶୋରୀ ମଧ୍ୟ ଯୌବନରେ ଉପନୀତ ହୁଅନ୍ତି ଏବଂ ସେତେବେଳେ ହିଁ ସବୁ ସ୍ୱପ୍ନ ଦେଖିବା ସେମାନେ ଆରମ୍ଭ କରନ୍ତି ଏବଂ ସେତେବେଳେ ହିଁ ସମାଜ ତାଙ୍କଠୁ ଆଶା କରେ ଅଧିକ। ସେତେବେଳେ ସେମାନେ ଦାୟିତ୍ୱ ସମ୍ପନ୍ନ ହେଇଛନ୍ତି ଏବଂ ଗୁଣବତ୍ତାର ସହିତ କାର୍ଯ୍ୟ କରି ସେମାନେ ତାଙ୍କର ପ୍ରତିଭାକୁ ପ୍ରଦର୍ଶନ କରିବା ସହିତ ଗୋଟିଏ ଦେଶକୁ, ଗୋଟିଏ ରାଷ୍ଟ୍ରକୁ ଏବଂ ସମଗ୍ର ପୃଥିବୀକୁ କିଛି ମାତ୍ରାରେ ଆଗକୁ ବଢ଼େଇବାରେ, ତାକୁ ସଶକ୍ତ କରିବାରେ, ବଳିଷ୍ଠ କରିବାରେ, ଉନ୍ନତ କରିବାରେ, ସମୃଦ୍ଧ କରିବାରେ ସେମାନେ ସହାୟକ ହେଇଥାନ୍ତି। ତେଣୁ ଆମେ ଆଶା କରିବୁ ଯେ 16 ବର୍ଷ ପରେ ଯାହା ଭାଇ କହୁଥିଲେ, ପ୍ରଦୋଷ ଭାଇ କହୁଥିଲେ ଯେ କେତେବେଳେ ବନ୍ଦ ହେଇନି, କିନ୍ତୁ ଏବେ କେବଳ ବନ୍ଦରେ ନୁହେଁ, ଏବେ ଆମେ ଆଶା କରିବୁ ଯେ ବନ୍ଧୁ ଦୁର୍ଗା ପ୍ରସାଦ ମହୋଦୟ ୟା ପରଠୁ ଦୂରଦର୍ଶୀକୁ ଆପଣମାନଙ୍କ ପାଖରେ ଆହୁରି ସମୃଦ୍ଧ ଶୈଳୀରେ ସିଏ ଉପସ୍ଥାପନ କରିବେ ଏବଂ ଓଡ଼ିଶା ତାଙ୍କଠୁ ଆହୁରି ଅଧିକ ଆଶା ରଖିପାରିବ। ଖବରକାଗଜ ଯାହାକୁ ଆମେ କୁହାଯାଏ ଯେ ଫୋର୍ଥ ପିଲର ଅଫ୍ ଡେମୋକ୍ରେସି, ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଏ ଖବର କାଗଜକୁ। ଓଡ଼ିଶାରେ ଉତ୍କଳ ଦୀପିକା ପାଖରୁ ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଯେତେବେଳେ ସମାଜ ଖବରକାଗଜ ପ୍ରକାଶ କଲେ, ପରବର୍ତ୍ତୀ ସମୟରେ ଅନେକ ଖବରକାଗଜ ପ୍ରକାଶିତ ହେଇଛି। ତାଙ୍କର କାମ ରହିଛି ଯେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଅର୍ଥାତ୍ ଆଉ 3ଟି ସ୍ତମ୍ଭ ଯେତେବେଳେ ଦୋହଲି ଯାଏ, ଯେତେବେଳେ 3ଟି ସ୍ତମ୍ଭରୁ ଲୋକ ନ୍ୟାୟ ପାଆନ୍ତି ନାହିଁ, ସେତେବେଳେ ଲୋକ ଚତୁର୍ଥ ସ୍ତମ୍ଭ ପାଖକୁ ଯାଆନ୍ତି ଆଶ୍ରୟ ନେବା ପାଇଁ, ସେତେବେଳେ ତାଙ୍କଠୁ ଆଶ୍ୱାସନା ନେବା ପାଇଁ, ତାଙ୍କଠୁ ସହାୟତା ନେବା ପାଇଁ ସେମାନେ ଆଶା କରିକି ଯାଇଥାନ୍ତି। ଏବଂ ସେଇଥିପାଇଁ ଗଣତନ୍ତ୍ରରେ ଗୋଟେ ଖବରକାଗଜର ମୂଲ୍ୟ ଯଥେଷ୍ଟ ଅଧିକ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ସାମାଜିକ ଗଣମାଧ୍ୟମ ବହୁ ଭାବରେ ଆଗକୁ ବଢ଼ିଯାଇଛି, ଟେଲିଭିଜନ, ରେଡ଼ିଓ, ଇଣ୍ଟରନେଟ୍ରେ ଲୋକମାନେ ସଦାବେଳେ ଖବର ପାଉଛନ୍ତି, ସେତେବେଳେ ଗୋଟେ ଆଶଙ୍କା ଆସିଛି ଏମିତି ଆଉ ହେବନି ତ, ଗୋଦାବରୀଶ ମିଶ୍ରଙ୍କର ମାଗୁଣୀର ଶଗଡ଼ ଭଳି କଥା କେବେ ଆସି ପହଞ୍ଚିବନି ତ। ତେଣୁ ଖବରକାଗଜ ବାଲାଙ୍କ ପାଖରେ ଗୋଟେ ଛୋଟ ସାପ୍ତାହିକ ପତ୍ରିକା ହଉ ବା ଦୈନିକ ପତ୍ରିକା ହଉ, ସମସ୍ତଙ୍କ ପାଖରେ ବର୍ତ୍ତମାନ ଗୋଟେ ବିରାଟ ବଡ଼ ଭୟ ସୃଷ୍ଟି ହେଇଛି ଚାରିପାଖରେ ଯେ କେତେବେଳେ ସମୟ କେମିତି ବଦଳୁଛି ଏବଂ ତା ସହିତ କେମିତି ପାଦ ଦେଇକି ଆମକୁ ଆଗେଇବା ପାଇଁ ପଡ଼ିବ। ତେଣୁ ଖବରକାଗଜ ପାଖରେ ବର୍ତ୍ତମାନ ଗୋଟେ ବହୁତ ବଡ଼ ଆଶଙ୍କା ଦେଖାଯାଇଛି, ଭୟ ଦେଖାଯାଇଛି ଯେ ସେମାନଙ୍କର ସ୍ଥିତାବସ୍ଥାକୁ ସେମାନେ ବଜାୟ ରଖିବେ କେମିତି। କିନ୍ତୁ ଖବରକାଗଜ ସବୁଦିନ ଖବରକାଗଜ, କାରଣ ସେଥିରେ ସ୍ଥାୟିତ୍ୱ ଅଛି। ଆପଣମାନେ ଆଜି ଗୋଟେ ସାମାଜିକ ଗଣମାଧ୍ୟମରେ ଗୋଟେ ଟେଲିଭିଜନରେ ଯେତେବେଳେ ଖବରଟା ଦେଖୁଛନ୍ତି, ଆଉ 10 ମିନିଟ୍ ପରେ ଯଦି ସେମାନେ ଅନୁଭବ କଲେ ଏ ଖବରରେ କିଛି ଅଡ଼ୁଆ ଅଛି, ସେମାନେ ସାଙ୍ଗେ ସାଙ୍ଗେ ତାକୁ ୱିଥଡ୍ର କରିଦେଇପାରିବେ, ଡିଲିଟ୍ କରିଦେଇପାରିବେ, ତାକୁ ଆଉଟ୍ କରିଦେଇପାରିବେ। କିନ୍ତୁ ଖବରକାଗଜ ଆଉ ପଛକୁ ଫେରିପାରିବ ନାହିଁ। ତେଣୁ ଖବରକାଗଜର ସମ୍ପାଦକ ବା ସାମ୍ବାଦିକ ଯେତେବେଳେ ଲେଖନ୍ତି, କଳାଧଳାରେ ଯେତେବେଳେ ଛପାଯାଏ, ସେମାନେ ବହୁବାର ଚିନ୍ତା କରି ତାକୁ ଲେଖନ୍ତି। କାରଣ ଥରେ ଚାଲିଗଲା ପରେ ତୀର ଯେମିତି ଚାଲିଗଲେ ଫେରେ ନାହିଁ, କଥା ଯେମିତି ମୁହଁରୁ ବାହାରିଗଲେ ଆଉ ତ ଫେରେ ନାହିଁ, ଠିକ୍ ସେଇଭଳି ଛାପା ଗଣମାଧ୍ୟମ ବା ମୁଦ୍ରିତ ଗଣମାଧ୍ୟମରେ ଗୋଟିଏ କଥା ଲେଖିବା ପୂର୍ବରୁ 10 ଥର 100 ଥର ଜଣେ ଲେଖକ, ସାମ୍ବାଦିକ ଏବଂ ସମ୍ପାଦକ ଚିନ୍ତା କରିଥାଏ। ସେ ଗୁରୁ ଦାୟିତ୍ୱ ଗୋଟେ ଛାପା ଗଣମାଧ୍ୟମର ବା ମୁଦ୍ରିତ ଗଣମାଧ୍ୟମର ଅଛି, ଯାହାକି ଆମେ ଆଶା କରିବୁ ଯେ ଯେଉଁମାନେ ସାମାଜିକ ଗଣମାଧ୍ୟମରେ ଲେଖାଲେଖି କରୁଛନ୍ତି, ଯେଉଁମାନେ ଟେଲିଭିଜନ, ରେଡ଼ିଓରେ, ଇଣ୍ଟରନେଟ୍ରେ ଲେଖାଲେଖି କରୁଛନ୍ତି, ଇଭିନ୍ ବ୍ଲଗ୍ ବି କରୁଛନ୍ତି ବା କୌଣସି ଇଏ ମିଡ଼ିଆରେ ପୋଷ୍ଟ କରୁଛନ୍ତି, ସେତେବେଳେ ବି ସେମାନେ ସେଇଭଳି ଦାୟିତ୍ୱ ସମ୍ପନ୍ନ ହୁଅନ୍ତୁ ଏବଂ ଗୁଣବତ୍ତାର ସହିତ ଯାହା ପ୍ରକାଶ କରୁଛନ୍ତି ତାକୁ ସେଇ ଅନୁସାରେ ତାକୁ ଉପସ୍ଥାପନ କରନ୍ତୁ। ଆଜିର ଏହି ଅବସରରେ ପୁଣି ଥରେ ମୁଁ 12 ଜଣ ଯେଉଁ ପ୍ରତିଭୁ ଆସିଛନ୍ତି ସେମାନଙ୍କୁ ମୁଁ ବିନମ୍ର ପ୍ରଣାମ କରୁଛି ଏବଂ ଆଶା କରୁଛି ଦୂରଦର୍ଶୀର ଯାତ୍ରା ଏଇ 16 ବର୍ଷ ନୁହେଁ, 160 ବର୍ଷ ପର୍ଯ୍ୟନ୍ତ ଚାଲୁ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ନମସ୍କାର। ବନ୍ଦେ ଉତ୍କଳ ଜନନୀ।